ପୂର୍ଣ୍ଣିମା ତତେ ଟିକେ ଲାଜ ଲାଗୁନି? ଓ ଏଇଥିପାଇଁ କଲେଜରୁ ବାରମ୍ବାର ଛୁଟି ନେଇ ଗାଁକୁ ଆସୁଛୁ କ'ଣ ଏଇ କାମ କରିବା ପାଇଁ? ସେପଟେ ମୁଁ ସେପଟେ ଭାଇ କୁଲି କାମ କରି ସାହୁକାରଙ୍କ ଗୋଡ଼ ହାତ ତଳେ ପଡ଼ି ମାସକୁ ମାସ ହଜାର ହଜାର ଟଙ୍କା ତୋ ପାଇଁ ଖର୍ଚ୍ଚ କରୁଛି କ'ଣ ଏଇ କାମ କରିବା ପାଇଁ? ଲାଜ ଲାଗୁନି ତ ଟିକେ? ଲାଜ ଲାଗୁନି? ବାପା ମୁଁ ବିନୋଦକୁ ଭଲ ପାଏ ବାପା। ରକ୍ତ ଭଲ ପାଇବା କହିଲା କ'ଣ ନା ଭଲ ପାଉଛି? ଭଲ ପାଇବା କ'ଣ ଜାଣିଛୁ? ଜାଣିଛୁ କ'ଣ ଭଲ ପାଇବା? ଭଲ ପାଇବା ହେଉଛି ଗୋଟାଏ ସତ ମିଛର ନାଟକ। ଆଉ ତୋ ଭଳିଆ ଝିଅମାନଙ୍କୁ ଭଲ ପାଇ ଭୁଲିଯିବା ହେଉଛି ଏଇ ବାବୁମାନଙ୍କର କାମ। ହ୍ୟାଲୋ, ଏଇ ଜୀବନ ସାରା ତୁ କାନ୍ଦିବୁ, ତୋ ଆଖିର ଲୁହ କେବେ ଶୁଖିବନି, କାନ୍ଦି କାନ୍ଦି ମରିଯିବୁ, ଜୀବନଟା ତ ବର୍ବାଦ ହେଇଯିବ। ହଁ, ବର୍ବାଦ ହେଇଯିବ, ଜୀବନଟା ତୋର ବର୍ବାଦ ହେଇଯିବ ତୋ ଜୀବନ। ବୁଝିପାରୁଛୁ? ନାଇଁ ମଉସା, ମୁଁ ଧୋକା ଦେବା ଲକ୍ଷ୍ୟରେ ମୋ ପୂର୍ଣ୍ଣିମାକୁ ଭଲ ପାଇନି ମଉସା। ମୁଁ ତାକୁ ବାହା ହେବେ, ମୋ ଜୀବନ ସାଥୀ କରିବେ। ହେ ବାବୁ, ପ୍ରଥମେ କହ ତୁ କିଏ? ତୋ ନାଁ କ'ଣ? ତୋ ଘର କେଉଁଠି? ତୋ ବାପା ମା କିଏ? ପ୍ରଥମେ ତୋ ପରିଚୟଟା ବଦଳୁ। ତୁ କିଏ ପ୍ରଥମେ କହ ତୁ କିଏ? କହିବାକୁ ନିଜକୁ ଘୃଣା ଲାଗୁଛି, ତାମାନେ ହେଲେ ବି କହୁଛି। କହୁନୁ? ମୋ ନାଁ ବିନୋଦ, ହଁ। ମନ୍ତ୍ରୀ ଭୁବନେଶ୍ୱର ରହୁଛି। କ'ଣ କହିଲୁ? ମୋ ବଡ଼ ଭାଇ। ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର। ଭୁଲି ଯା କହୁଛେ। ବାବୁ, ଭୁଲି ଯା ମୋ ଝିଅଟାକୁ, ତୁ ଭୁଲି ଯା କହୁଛେ। ଆରେ ଚାଲିଆ କହୁଛେ। କାହିଁକି ବାପା? କାହିଁକି ମୋ ବାହାଘର ହେଇପାରିବନି? କାହିଁକି ନା ବଡ଼ ଭାଇ ଭବାନୀ ଶଙ୍କରକୁ ତୁ ଜାଣିନୁ? ବଡ଼ ଭାଇ ଭବାନୀ ଶଙ୍କର ହଉଛି ଏ ରାଜ୍ୟର ଆଇନ ମନ୍ତ୍ରୀ। ସେ ହଉଛି ଗୋଟାଏ ବହୁତ ବଡ଼ ଶୈତାନ ମଣିଷ। ତାଙ୍କ ଘରକୁ ଯଦି ବୋହୂ ହୋଇଯିବୁ ନା, ଜଳି ମରିଯିବୁ, କାନ୍ଦେ ଯୋଉ ମରିବୁ, ଜୀବନଟା ତ ବର୍ବାଦ ହେଇଯିବ। ତୋ ଶାନ୍ତିରେ ବଞ୍ଚି ପାରିବନି। ମୁଁ ତୋ ବାପା କହୁଛି ଭୁଲି ଯା ଏ ପୁଅଟାକୁ, ଭୁଲି ଯା। ହେ ବାବୁ, ଭୁଲି ଯା ମୋ ଝିଅଟାକୁ, ଭୁଲି ଯା ବାବୁ, ଭୁଲି ଯା କହୁଛି। ମୁଁ ଜାଣିଛି ମଉସା, ମୁଁ ଜାଣିଛି ମୋ ଭାଇଙ୍କ କଥା ଶୁଣିଲେ ତମେ ଏମିତି ରାଗିବ ବୋଲି, କିନ୍ତୁ କଥା ଦଉଛି ମଉସା, ପୂର୍ଣ୍ଣିମା ଆଖିରୁ ଗୋଟେ ଟୋପା ବି ଲୁହ ଚରିବାକୁ ଦେବିନି ମଉସା। ମତେ ବିଶ୍ୱାସ କର, ମୁଁ ତମକୁ ହାତ ଯୋଡୁଛି ମଉସା। ମତେ ପୂର୍ଣ୍ଣିମା ଠାରୁ ଦୂରେଇ ଦିଅନି ମଉସା। ମୁଁ ତତେ ହାତ ଯୋଡୁଛି ବାବୁ। କହିବୁ ଯଦି ତୋ ଗୋଡ଼ ତଳେ ପଡ଼ିଯିବି, ହେଲେ ତୋ ସହିତ ମୋ ଝିଅର ବାହାଘର କରେଇବିନି ବାବୁ। ନାଇଁ ବାବୁ, ନାଇଁ। ଚାଲିଯା କହୁଛେ, ଚାଲିଯା। କାହିଁକି ଜାଣିଛୁ? ତୁ ହଉଛୁ ଗୋଟାଏ ବହୁତ ବଡ଼ ଘର ପିଲା, ଆମେ ହଉଛୁ ଗୋଟାଏ ସାଧାରଣ ଗରିବ ମଣି ମୁଣ୍ଡିଆ। ଗୋଟିଏ ଦିନ ଖାଇଲେ 3 ଦିନ ଉପାସରେ ରହୁଛୁ। ତମେ ଖାଉଛ ପଲଉ ଭାତ, ଆମେ ଖାଉଛୁ ମାଣ୍ଡିଆ ପେଜ, ଶାଗ ପଖାଳରେ ଆମ ଦିନ ଯାଏ। ବହୁତ ଗରିବ ବାବୁ। ତୁମ ସହିତ ଆମେ ବନ୍ଧୁ ବାନ୍ଧି ପାରିବୁନି ବାବୁ, ବନ୍ଧୁ ବାନ୍ଧି ପାରିବନି। ଚାଲିଯା କହୁଛେ, ଚାଲିଯା। ବାମନ ହୋଇ ଚାନ୍ଦଟାକୁ ଛୁଇଁବାକୁ ଚେଷ୍ଟା କରୁଛୁ, ପାରିବୁନି ତୁ। ସେମାନେ ବହୁତ ବଡ଼ ଘର, ଆମେ ପାରିବାନି ତାଙ୍କ ସହିତ। ଭୁଲି ଯା ଏ ଝିଅ ପୁଅଟାକୁ, ଭୁଲି ଯା କହୁଛେ, ଭୁଲି ଯା। ନାଇଁ ବାପା, ଆମେ ଅଲଗା ହେଇ କେବେ ରହିପାରିବୁନି। ବିନୋଦ ବହୁତ ଭଲ ବାପା, ସେ କେବେ ବି ମତେ ଦୁଃଖ ଦବନି। ହଁ ବାପା, ସେ କେବେ ବି ମତେ ଦୁଃଖ ଦବନି। କ'ଣ କହିଲୁ ତୁ? ବିନୋଦ ବହୁତ ଭଲ ପିଲା, ଭଲ ଝିଅ।
କାନ୍ଦିବାକୁ ପଡ଼ିବ ତତେ ଲୋ। ଆରେ ଛୋଟ ଛୋଟ ଥିଲ, ଛୋଟ ଛୋଟ ଥିଲ ଲୋ ତମେ, ଖାଇବାକୁ ପାଉନଥିଲ, ଭୋକରେ ଆଉକୁ ପାଉଥିଲ। ଦିନ ରାତି ପରିଶ୍ରମ କରି ଏ ପେଟଟାକୁ ମାରି ଖାନ୍ଦରେ ବୋଝ ଭରି ସାହୁକାର ପାଖେ କାମ କରି ନିଜେ ଗୋଟିଏ ଓଳି ଖାଇଲେ 3 ଦିନ ଉପାସରେ ରହି ତୁମମାନଙ୍କୁ ବଡ଼ ମଣିଷ କରିଛି ନା। ଏଇ ହାତରେ କୋଳେଇ କାଟି ମଣିଷ କରିଛି। ତୋ ମା କଣ କହିଲା ଜାଣିଛୁ? ଏଇ ମୁଁ ସିନା ଚାଲି ଯାଉଛି, ହେଲେ ମୋ ଝିଅ ଦିଟାକୁ ଲାଗିଲା। ମୋ ଝିଅଟାକୁ ବହୁତ ବଡ଼ ଘର ଦେଖି ବାହା ଦବ, ଭଲ ପିଲାଟେ ଦେଖି ତାକୁ ବାହା ଦବ। ଜୀବନ ସାରା ଯେମିତି ମୋ ଝିଅଟା ଭଲରେ ରହିବ। ମୋ ଝିଅର ଆଖିରେ କେବେ ବି ଲୁହ ଦବନି। କେତେ ଆଶା ଭରସା କରିଛି ଗୋଟିଏ ବୋଲି ଝିଅ, ବହୁତ ଭଲ ବର ଦେଖି ବାହା ଦେବି ବୋଲି। ହେଲେ ଶେଷରେ ତୁ ନିଜକୁ ନିଜେ ଭଲ ପାଉଛୁ। ମୋ ଆଶାଟାକୁ ତୁ ଭାଙ୍ଗିଦେଲୁ କାହିଁକି ଭାଙ୍ଗିଦେଲୁ? ଆକୁ ତୁ ଏତେ ଭଲ ପାଉଛୁ। ଯେଉଁବା ତତେ 10 ମାସ 10 ଦିନ ଏ ଗର୍ଭରେ ଧରି ଜନ୍ମ ଦେଇଥିଲା, ତା ରକ୍ତକୁ ପାଣି କରି ତା ଛାତିରୁ କ୍ଷୀର ପାଇଁ ତତେ ମଣିଷ କରିଥିଲା। ଯେଉଁ ବାପା ତୋ ହାତଟାକୁ ଧରି ବାଟ ଚାଲି ଶିଖେଇଥିଲା, ଆମ ଭଲ ପାଇବାଠୁ ଏ ପୁଅଟା ଏତେ ନିଜର ହେଇଗଲା ଯେ ଜନ୍ମ କଲା ବାପାକୁ ବି ଭୁଲି ଯାଉଛି। ବାହାର ଝିଅ ବା, ବହୁତ ଭଲ କାମ କରୁছিল। ଠିକ ଅଛି, ତୁମ କଥାରେ ମୁଁ ରାଜି। ମୁଁ ପରା ଗୋଟାଏ ବୁଢ଼ା ମଣିଷ, କଣ କରିବି? ଏ ବାବୁ, ଗୋଟିଏ କଥା କହିଦଉଛି ବାବୁ, ତୁମ କଥାରେ ମୁଁ ରାଜି ବାବୁ, ହେଲେ ଗୋଟିଏ କଥା କହିଦଉଛି, ମା ଛେଉଣ୍ଡ ତା ଆଖିରେ କେବେ ଲୁହ ଦବନି ବାବୁ। ଜମା ନାଇଁ ମଉସା, କେବେ ଲୁହ ଦବନି। ନାଇଁ ମଉସା। ଯଦି କେବେ ମୋ ଝିଅର ଆଖିରେ ଲୁହ ଦେଖିଲା, ତାହେଲେ ଗୋବିନ୍ଦ ପ୍ରସାଦକୁ ଭଲ ଭାବେ ଜାଣିଥିବ। ଏ ଗୋବିନ୍ଦ ପ୍ରସାଦ କଣ କରିପାରେ ଭଲ ଭାବେ ଜାଣିଥିବ। ଠିକ ଅଛି ମଉସା, ତାହେଲେ ମୁଁ ଆସୁଛି। ମୋ ଭାଉଜ ବହୁତ ଭଲ, ତାଙ୍କୁ ଦିନେ ତମ ଘରକୁ ମୁଁ ନିଶ୍ଚୟ ଆସିବି ମଉସା, ମୁଁ ନିଶ୍ଚୟ ଆସିବି। ତାହେଲେ ମୁଁ ଆସୁଛି ପୂର୍ଣ୍ଣିମା, ଆସୁଛି। ଏମିତି ମୁଁ ଭଲ ପାଇବି, ମୋର ହୃଦୟରେ ତତେ ମୁଁ ସାଇତି ରଖିବି, ସାଇତି ରଖିବି। ତୋ ମନର ରାଣୀ ସାଜିବି, ତୋ ହାତ ଧରି ତୋ ସାଥେ ବାଟ ଚାଲି ମୁଁ ବାଟ ଚାଲିବି। ତୋ ହାତ ଧରି ତୋ ସାଥେ ବାଟ ଚାଲିବି ମୁଁ ବାଟ ଚାଲିବି। ତୁ ସିନ୍ଦୁର ହୋଇ ମୋ ମଥାରେ ଥିବୁ, ତୁ ସିନ୍ଦୁର ହୋଇ ମୋ ମଥାରେ ଥିବୁ। ତୁ ହବୁ ମୋ ନୂଆ ଠିକଣା, ତୋ ବିନା ମୁଁ ରହିପାରେ ନା। ହାୟ ରେ ତୋତେ ଛାଡ଼ି ରହିପାରେ ନା, ତୋ ବିନା ମୁଁ ରହିପାରେ ନା। ହାୟ ରେ ତୋତେ ଛାଡ଼ି ରହିପାରେ ନା।
ବାପା ମୋ ଉପରେ କଣ ରାଗିଛ ବାପା? ତୋ ଉପରେ କାହିଁକି ରାଗିବି ରେ ମା? ତୋ ଉପରେ ରାଗିବି କାହିଁକି? ବହୁତ ଆଶା କରିଥିଲି ରେ ମା, ବହୁତ ଆଶା ଭରସା କରିଥିଲି। ଝିଅଟାକୁ ଭଲ ଘର ଦେଖି ବାହା କରି ବହୁତ ଆଶା କରିଥିଲି। ତୋ ଉପରେ ରାଗି ମତେ କଣ ମିଳିବ? ମୁଁ ପରା ଗୋଟେ ବୁଢା ମଣିଷ। ଛୋଟ ଛୋଟ ଛୁଆ ମାନଙ୍କୁ ବାପା ମା ମାନେ ଶାସନ କରନ୍ତି। କଣ କହନ୍ତି ଜାଣିଛୁ? ଏ ବାବୁ, ଏ ମା, ଏପଟେ ଜାନି ରେ, କଣ୍ଟା ଅଛି। ଗୋଡ଼ ଭିତରେ କଣ୍ଟା ପଶିଯିବ, ରକ୍ତ ବାହାରିବ। ତୁମେ ପରା ବହୁତ ବଡ଼ ହେଇଗଲଣି, ବହୁତ ବଡ଼। ଏ ବୁଢା ଲୋକର କଥା କିଏ ଶୁଣୁଛି? କିଏ ବୁଝିବେନି? ମୁଁ ତତେ ଜନ୍ମ ଦେଇଛି, ତୋ କର୍ମକୁ ମୁଁ ତତେ ଦେଇନି। ତୋ ଭାଗ୍ୟରେ ଯାହା ଲେଖା ଥିବ ସେଇ ହିଁ ଘଟିବ। ମୁଁ କହିବା ଲୋକ କିଏ? ସବୁ ସେ ହଉଛି ଉପରବାଲା। କରି କରାଉଛି ମୁଇଁ, ମୋ ବିନୁ ଅନ୍ୟ ଗତି କେହି ନାହିଁ। ଚାଲ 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 ତାହେଲେ ଚାଲ ବାପା, ଚାଲ, ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଚାଲ। ଚାଲ ବାପା।